ଓଡ଼ିଆ ରଚନା ପରିଷ୍କାର ପରିଚ୍ଛନ୍ନତା। ମନୁଷ୍ୟ ସୁସ୍ଥ ଜୀବନଯାପନ କରିବା ନିମନ୍ତେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ପରିଷ୍କାର ପରିଚ୍ଛନ୍ନତା କହିଲେ କେବଳ ନିଜ ଶରୀରକୁ ସଫାସୁତୁରା ରଖିବା ନୁହେଁ, ଶରୀର, ଖାଦ୍ୟପେୟ, ପୋଷାକପତ୍ର ଠାରୁ ଆରମ୍ଭ କରି ଆମେ ରହୁଥିବା ପରିବେଶ ପର୍ଯ୍ୟନ୍ତ ପ୍ରତିଟି ବିଷୟ ପ୍ରତି ଆମେ ସଚେତନ ରହିବା ଆବଶ୍ୟକ। ସଫାସୁତୁରା ରଖିବା ସହିତ ତା'ର ଗୁଣବତ୍ତା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପରିଷ୍କାର ପରିଚ୍ଛନ୍ନତା ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହେବା ଉଚିତ, କାରଣ ଏହାଦ୍ୱାରା ହିଁ ଆମ ଜୀବନ ଖୁବ୍ ପ୍ରଭାବିତ ହୋଇଥାଏ। ଯେପରି ଶରୀର ଅପରିଷ୍କାର ରହିବା ଦ୍ୱାରା ବଡ଼ ବଡ଼ ରୋଗରେ ଆମେ ପୀଡ଼ିତ ହେଉ। ଶରୀର ଓ ପୋଷାକ ଅପରିଷ୍କାର ହେଲେ ଆମକୁ ରୋଗଗ୍ରାସ କରିବା ସହିତ ଦେହରୁ ଦୁର୍ଗନ୍ଧ ବାହାରେ ଏବଂ ଶରୀର ସଂକ୍ରମିତ ହୁଏ, ଯାହାଦ୍ୱାରା ଆମକୁ ଅଫିସ୍ କିମ୍ବା କଲେଜ ଓ ସାଙ୍ଗସାଥୀ ସବୁଠି ଘୃଣାର ଶିକାର ହେବାକୁ ପଡ଼େ, ନିଜର ବ୍ୟକ୍ତିତ୍ୱ ନଷ୍ଟ ହୁଏ। ପରିବେଶ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ପରିଷ୍କାର ରଖିବା ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ ଅଟେ। ସୁସ୍ଥ ପରିବେଶ ହିଁ ସୁସ୍ଥ ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହୋଇଥାଏ। ତେଣୁ ଘର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା'ର ଚତୁଃପାର୍ଶ୍ୱକୁ ମଧ୍ୟ ସେତିକି ସଫାସୁତୁରା ରଖିବା ଆବଶ୍ୟକ। ଆମ ଘର ଚାରିପାଖକୁ ପରିଷ୍କାର ରଖିବାକୁ ହେଲେ କେତେଗୁଡ଼ିଏ ପଦକ୍ଷେପ ନେବା ଉଚିତ। ପ୍ରଥମତଃ, ଘର ଚାରିପାଖରେ ଅଳିଆ ଆବର୍ଜନା ନ ପକାଇ ଡଷ୍ଟବିନ୍ ବା କୁଡ଼ାଦାନିରେ ପକାଇବା ଉଚିତ ଏବଂ କିଛି ସମୟ ବ୍ୟବଧାନରେ ଅଳିଆଗୁଡ଼ିକୁ ଜଳାଇ ଦେବା ଉଚିତ। ଘର ଚାରିପାଖରେ ଖାଲଖମା ନ ରଖି ସମତୁଲ ରଖିବା ଉଚିତ, କାରଣ ବର୍ଷାଦିନେ ଏଥିରେ ପାଣି ଜମିବା ଦ୍ୱାରା ମଶାମାଛିମାନେ ବଂଶବୃଦ୍ଧି କରି ରୋଗର କାରଣ ସାଜିଥାନ୍ତି। ତେଣୁ ସମୟ ସମୟ ମଶାମରା ଔଷଧ ସିଞ୍ଚନ କରିବା ଉଚିତ। ନାଳ ନର୍ଦ୍ଦମାଗୁଡ଼ିକୁ ସପ୍ତାହକୁ ଥରେ ସଫା କରାଇବା ଉଚିତ, ଯାହାଦ୍ୱାରା ମଇଳା ପାଣି ନିଷ୍କାସିତ ହୋଇପାରିବ ଏବଂ ଦୁର୍ଗନ୍ଧଯୁକ୍ତ ପରିବେଶ ସୃଷ୍ଟି ହେବ ନାହିଁ। ଦ୍ୱିତୀୟତଃ, ଗ୍ରାମାଞ୍ଚଳ ଲୋକମାନଙ୍କର ଶିକ୍ଷା, ଧନ ଓ ଜ୍ଞାନର ଅଭାବ ହେତୁ ନିଜର ନିତ୍ୟକର୍ମ ପାଇଁ ଖୋଲା ପଡ଼ିଆକୁ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ପରିବେଶ ସାଂଘାତିକ ଭାବେ ଦୂଷିତ ହେବା ସହିତ ଜଳ ମଧ୍ୟ ଦୂଷିତ ହୁଏ ଏବଂ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ସେଥିନିମନ୍ତେ ଗ୍ରାମରେ ହଇଜା, ମହାମାରୀ ଭଳି ମାରାତ୍ମକ ସଂକ୍ରାମକ ରୋଗ ବ୍ୟାପିଥାଏ। ଆଜିକାଲି ସରକାର ଏଥିନିମନ୍ତେ ସ୍ୱଚ୍ଛ ଭାରତ ଅଭିଯାନ ଚଳାଇଛନ୍ତି। ଗରିବ ଲୋକମାନଙ୍କୁ ମାଗଣାରେ ପାଇଖାନା ପ୍ରଦାନ କରିବା ସହିତ ତା'ର ବ୍ୟବହାର ଓ ଭଲମନ୍ଦ ବିଷୟରେ ସଚେତନ କରିବା ନିମନ୍ତେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟୋଜିତ କରିଛନ୍ତି। କେବଳ ସରକାରଙ୍କ ପ୍ରଚେଷ୍ଟାରେ ଆମ ଦେଶ ସ୍ୱଚ୍ଛ ହୋଇଯିବ ତାହା ନୁହେଁ, ଦେଶର ପ୍ରତିଟି ନାଗରିକ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ତାହାହେଲେ ଆମ ଦେଶ ସ୍ୱଚ୍ଛ ଭାରତର ମୁକୁଟ ପିନ୍ଧି ବିଶ୍ୱ ଦରବାରରେ ଗୌରବାନ୍ୱିତ ହୋଇପାରିବ। ଆମେ ଏବଂ ଆମ ଆଗାମୀ ବଂଶଧରମାନେ ସୁସ୍ଥ ଓ ନିରୋଗ ଜୀବନଯାପନ କରିବା ସହିତ ଏକ ନିର୍ମଳ ବାତାବରଣର ଆନନ୍ଦ ନେଇପାରିବେ। ଯେପରି କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ, ଦେଶ ଜଣାଯାଏ ଝିଅ ପାଠରୁ।